Proverbs Part 6 ରବଚନ ଭାଗ 6। ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତୁ। ଆପଣଙ୍କ ସହଯୋଗ ଆମର ଏକାନ୍ତ କାମ୍ୟ। ନିଜ ଅରଟରେ ତେଲ ଦିଅ, ମାଇଣ୍ଡ ୟୋର ଓନ୍ ବିଜନେସ୍। ନୁହେଁ ବୃଦ୍ଧ ସେହି ଜନ ଶୁକ୍ଳ କେଶ ଅଟେ ଯାର ଶିର। wisdom goes not by years। ପାଣିରେ ଘର କରି କୁମ୍ଭୀର ସଙ୍ଗେ କଳି। they who live in glass houses should not throw stone। ପାନେ ଦେବା ପାନେ ଚଖାଇବା, teach one a lesson। ପେଟରେ ଭୋକ ମୁହଁରେ ଲାଜ, spare to speak and spare to speech। ପୋଡ଼ିଗଲା ତିଅଣରେ ସୁଆଦ ନାହିଁ, a cracked bell won't sound well। ଫଳନ୍ତି ଗଛ ଫୋପଡ଼ା ସହେ, burdens are for shoulders strong enough to carry them। ଫଳେନ ପରିଚୟତେ, a tree is known by its fruit। ବଡ଼ ବଡ଼ ଗଲେ ଫସର ଫାଟି, ସାନ ସାନ ଆସିଗଲେ ବେସର ବାଟି। fools rush in when angels fear to tread। ବସି ଖାଇଲେ ନଈବାଲି ସରେ, Indolence is the mother of poverty। ବର୍ଷା ଯୁଆଡ଼େ ଛତା ସିଆଡ଼େ, swim with the stream। ବହୁ ଆଡ଼ମ୍ବରେ ଲଘୁ କ୍ରିୟା, much ado about nothing। ବିପଦ ଉପରେ ବିପଦ, Misfortunes never come alone। ବିନା ମେଘରେ ବଜ୍ରଘାତ, bolt from the blue। ବିରାଡ଼ି ବୈଷ୍ଣବ, wolf in sheep। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। we live in deeds not in years। ମାନବ ସେବା ହିଁ ମାଧବ ସେବା, service to mankind is service to God। ମୁକୁଟ ମଣ୍ଡିତ ରାଜ ଶିର, ନୁହଁଇ ଶାନ୍ତି ଆସ୍ପାଦ, crowns have cares। ମୂର୍ଖକୁ ଠେଙ୍ଗା, there's no argument like that the stick। ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ, a beggar cannot be bankrupt। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, black will take no other hue। ମୌନଂ ସମ୍ମତି ଲକ୍ଷଣମ୍, silence is consent। ଯାଉ ଜାନ୍ ଥାଉ ମାନ, death before dishonor। ଯାହା ପୁଅକୁ ସାପ କାମୁଡ଼ିଛି ସେ ପାଳ ଦୌଡ଼ିକି ଡରେ, a burnt child dreads the fire। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, where God will help nothing does harm। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ।